ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାରୁ 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନ୍ସେଣ୍ଟିଭ ଭାବେ ଦେଉଛନ୍ତି, ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ। ନମସ୍କାର।